ନମସ୍କାର ଦର୍ଶକ ବନ୍ଧୁ, ଏବେ ପିଏମ୍ କିଷାନକୁ ନେଇ ଆସିଲା ଖୁସି ଖବର। ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର 19ତମ କିସ୍ତି ଟଙ୍କା ଏବଂ ଏହି ଟଙ୍କା କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ ଏବଂ କେବେ ମିଳିବ, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଫେବୃଆରୀ 24ରେ ମିଳିବାକୁ ଯାଉଛି ପିଏମ୍ କିଷାନର 19ତମ କିସ୍ତି ଟଙ୍କା। ଏହି ଟଙ୍କା କେଉଁମାନେ ପାଇବେ ଏବଂ କେଉଁମାନେ ପାଇବେ ନାହିଁ? କେଉଁମାନେ ପାଇବେ ନାହିଁ? ଯେଉଁମାନଙ୍କର ଷ୍ଟାଟସ୍ରେ ଏଫ୍ଟିଓରେ ୟେସ୍ ଦେଖାଉଛି, ସେଇମାନେ ହିଁ ପାଇବେ ଏବଂ ଯେଉଁମାନଙ୍କର ଷ୍ଟାଟସ୍ରେ ଏଫ୍ଟିଓ ନ ଦେଖାଉଛି, ସେମାନେ ପିଏମ୍ କିଷାନର 19ତମ କିସ୍ତି ଟଙ୍କା ପାଇପାରିବେ ନାହିଁ। ଏବଂ ଯେଉଁମାନଙ୍କର ଏଫ୍ଟିଓରେ ନ ଦେଖାଉଛି, ତାହେଲେ ଆପଣ ଟଙ୍କା ପାଇପାରିବେ ନାହିଁ। ତ କେମିତି ଚେକ୍ କରିବେ ଆପଣଙ୍କର ଷ୍ଟାଟସ୍ରେ ଏଫ୍ଟିଓରେ ୟେସ୍ ଦେଖାଉଛି ବା ନ ଦେଖାଉଛି? ଚାଲନ୍ତୁ ଜାଣିବା। ଗୁଗୁଲକୁ ଯିବେ, ଗୁଗୁଲରେ ପିଏମ୍ କିଷାନ ସର୍ଚ୍ଚ ମାରିବେ ଏବଂ ସର୍ଚ୍ଚ ମାରିଲା ପରେ ତାର ଦେଖନ୍ତୁ, ତାର ଅଫିସିଆଲ ପେଜ୍ଟି ଓପନ୍ ହେଇଯିବ ଏବଂ ଅଫିସିଆଲ ପେଜ୍ଟି ଓପନ୍ ହେଲା ପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଥିବ ନୋ your status ଉପରେ କ୍ଲିକ୍ ମାରିବେ। ନୋ your click ଉପରେ ଷ୍ଟାଟସ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ତଳକୁ ଯିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଏଠାରେ ଆପଣ ଏଣ୍ଟର କରିବେ ଏବଂ ତାପରେ ଏଠାରେ କ୍ୟାପଚା ଗୋଟେ ଅଛି, ସେଇ କ୍ୟାପଚାଟା ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟିଏ ଓଟିପି ଯିବ ଏବଂ ଓଟିପି ଗଲା ପରେ ସେଠାରେ ଓପନ୍ ହେବ ଏଫ୍ଟିଓ ୟେସ୍ ବା ନୋ। ଯଦି ୟେସ୍ ବାହାରିଲା ଏଫ୍ଟିଓରେ, ତାହେଲେ ଆପଣଙ୍କ 19ତମ କିସ୍ତି ଟଙ୍କା ପାଇପାରିବେ ଏବଂ ଯଦି ଏଫ୍ଟିଓରେ ନ ବାହାରିଲା, ତାହେଲେ ଆପଣ 19ତମ କିସ୍ତି ଟଙ୍କା ପାଇପାରିବେ ନାହିଁ। ତ ଏଇଭଳି ଭାବରେ ପିଏମ୍ କିଷାନ ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ଟେ କରିଦେବେ। ରହିଲି, ଜୟ ଜଗନ୍ନାଥ।